ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି? ତମେ ନନ୍ ଓଡିଆ ଟୋକା ଗୋଟେ, ଯିଏ ଫରେନ୍ ଅଛି, ତା ସାଙ୍ଗରେ ସେଟେଲ ହେଇଗଲ, ତାପରେ ତମେ ତା ସାଙ୍ଗରେ ପଳେଇବ। ଡିଅର ବର୍ଷା ସ୍ପେଶିଆଲ, ତମେ ଭଲସେ ଜାଣିଛ ଯେ ମୋର ରୋଜି ରୋଟି ହଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ମତେ ବହୁତ ବ୍ଲେମ କଲ। ଯଦି ତମର ମୋ ଠାରୁ ଡିଭୋର୍ସ ନବାର ଇଚ୍ଛା ଅଛି ନା, ତମେ କୋର୍ଟ ନ୍ୟାୟାଳୟକୁ ଯାଅ। ବର୍ତ୍ତମାନ ଆମର ଗୃହାଳୟର କଥା ଯାଇକି ନ୍ୟାୟାଳୟରେ ପହଞ୍ଚିଲାଣି। ମୁଁ ତମକୁ ବ୍ଲେମ କରୁନି। ମୁଁ ତମକୁ କହୁଛି, ଯଦି ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ବାରମ୍ବାର ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ତା ମାନେ ତମେ ଇଣ୍ଟେନସନାଲି ଆଲୁମିନି ନବା ପାଇଁ ମୋ ପାଖରୁ ମତେ ବାରମ୍ବାର ସୋସିଆଲ ମିଡିଆର ଧମକ ଦଉଛ। ଯେତେବେଳେ ମୁଁ ଆଲୋଚନା ପାଇଁ ଯାଉଛି, ତମେ ସେଇଟା କରୁନ। ମୁଁ ତମ ବାପାଙ୍କୁ ଦେଖା କରିଛି ଆଲୋଚନା ପାଇଁ। ସେ ମତେ ଭାଷା ଆଭାସ କରି ଶୋଧିଲେ, ଧମକ ଦେଲେ। ମାଙ୍କୁ ମଧ୍ୟ କହିଲି। ତମେ ତମ ପାଖରେ ଯା, ଯଦି ଆମେ ମିଡିଆରେ ଖେଳ ଖେଳିବା, ତାହେଲେ ଚାଲ ଖେଳିବା। ମୁଁ ବି ରେଡି ଫାଇଟ୍ କରିବା ପାଇଁ। ଆଉ ଗୋଟେ ପୁଅ ଖାଲି ସବୁବେଳେ ଭୁଲ। ଘର ଭିତରେ କଣ ହେଇଛି, ଚାରି କାନ୍ଥ ଛଡା ଆଉ କେହି ଜାଣେ, ତମେ ଆଉ ମୁଁ। ଗୋଟେ ବ୍ଲେମ୍ ଉପରେ ବ୍ଲେମ୍ କରୁଛ। ଓଡିଶା ସାରା ମୁଁ ବ୍ଲେମ୍ ହେଇଗଲାଣି, ଓଡିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି? ତମେ ନନ୍ ଓଡିଆ ଟୋକା ଗୋଟେ, ଯିଏ ଫରେନ୍ ଅଛି, ତା ସାଙ୍ଗରେ ସେଟେଲ ହେଇଗଲ, ତାପରେ ତମେ ତା ସାଙ୍ଗରେ ପଳେଇବ, ପଇସା ନେଇକି ମୋଠୁ ପଳେଇବ। ମୁଁ କାହିଁକି ତମକୁ ପଇସା ଦେବି? ଯଦି ତମର ପଇସା ଦରକାର, ଆସ, କମ୍ପ୍ରମାଇଜ କର, ବସ, କଥା ହୁଅ। ଏତେ ବଡ ଆମାଉଣ୍ଟ ମୋ ଉପରେ ପକେଇ ଦଉଛ। ଘର ତମ ବାପା କରିଛନ୍ତି, ଜାଗା ଏତେ ବର୍ଷ ଭିତରେ ମୁଁ ଇନକମ କରି କଣ କରିଛି?